ପ୍ରଥମ ହାଇସ୍ପିଡ୍ ରେଳ ଲାଇନ୍ ଆରମ୍ଭ କରିଛି, ଯାହା ଏକାଧିକ ଉପସାଗର ଦେଇ ତାଇୱାନ ଷ୍ଟ୍ରେଟ୍ ନିକଟ ଦକ୍ଷିଣ ପୂର୍ବ ଫୁଜିଆନ୍ ଉପକୂଳକୁ ଯିବ ବୋଲି ରାଜ୍ୟ ପ୍ରସାରଣକାରୀ ସିସିଟିଭି ରିପୋର୍ଟ କରିଛି। ଏହି ବୁଲେଟ୍ ଟ୍ରେନ୍ ପ୍ରଥମ କରି ଚୀନ୍ ସମୁଦ୍ର ଉପରେ ଯାଇଥିବା 277 କିଲୋମିଟର ବିଶିଷ୍ଟ ରେଳ ଲାଇନ୍ରେ ଗଡ଼ିଛି, ତାହା ବି ପୁଣି ଘଣ୍ଟା ପ୍ରତି ବେଗ 350 କିଲୋମିଟର। କୁହାଯାଉଛି ଯେ ଏହି ବୁଲେଟ୍ ଟ୍ରେନ୍ ଚୀନ୍ର ଫୁଜିଆନ୍ରୁ ରାଜ୍ୟର ରାଜଧାନୀ ଫୁଜୋକୁ ଯାଇଛି। ଏହି 277 କିଲୋମିଟର ଲମ୍ବା ରେଳ ଲାଇନ୍ର ନାମ ଫୁଜୋ ଜିଆମେନ୍ ୱାଙ୍ଗଜୋ ଦିଆଯାଇଛି। ଲମ୍ବା ଲାଇନ୍ରେ ଟ୍ରେନ୍ର ସର୍ବାଧିକ ବେଗ ଘଣ୍ଟା ପ୍ରତି 350 କିଲୋମିଟର ହେବ। ଏହି ଟ୍ରେନ୍ ତିନୋଟି ଉପକୂଳ ବ୍ରିଜ୍ ଅତିକ୍ରମ କରି ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ବର୍ତ୍ତମାନ ଏଠାରୁ ଜିଓମେନ୍‌କୁ ଯାତ୍ରା କରିବା ମାତ୍ର 1 ଘଣ୍ଟା ସମୟ ଲାଗିବ। ଚାଇନା ରେଲୱେ ସିୱେନ୍ ସର୍ଭେ ଆଣ୍ଡ ଡିଜାଇନ୍ ଗ୍ରୁପ୍ କୋ ଲିମିଟେଡ୍ ପକ୍ଷରୁ ଏହି ପ୍ରକଳ୍ପ କରାଯାଇଛି। ଏହା ଚୀନ୍ର ପ୍ରଥମ ବୁଲେଟ୍ ଟ୍ରେନ୍, ଯାହା ତିନୋଟି ଉପକୂଳବର୍ତ୍ତୀ ବ୍ରିଜ୍ ଉପରେ ଯାତ୍ରା କରିବ ଏବଂ ଘଣ୍ଟା ପ୍ରତି 350 କିଲୋମିଟର ବେଗରେ ଗତି କରିବ। ଚୀନ୍ ଆଶା କରୁଛି ଯେ ଏହା ପୁଞ୍ଜି ବିନିଯୋଗର ସୁଯୋଗ ବଢ଼ାଇବା ସହ ଯାତ୍ରାକୁ ମଧ୍ୟ ସହଜ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।